ତ ନମସ୍କାର शुभ सन्ध्या सहित ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ସେସନ୍‌ରେ ପୁଣି ଥରେ ସ୍ୱାଗତ କରୁଛି। ଗୋଟେ ପୋଷ୍ଟ ଅଫିସରେ ଜବରଦସ୍ତ ସ୍କିମ୍ ଆସିଛି। ଯଦି ଆପଣ ଏଥିରେ ମାତ୍ର ৳1000 ନିବେଶ କରନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ৳5550 ପ୍ରତି ମାସ ଗ୍ୟାରେଣ୍ଟି ରୋଜଗାର ପାଇବେ। ତ ଯେମିତିକି ଆପଣ ଦେଖିପାରୁଥିବେ ପ୍ରତ୍ୟେକ କିଛି ଅଂଶ ସଞ୍ଚୟ କରିବା ପାଇଁ ଚାହାନ୍ତି, ଯାହାଦ୍ୱାରା ଭବିଷ୍ୟତ ସୁରକ୍ଷିତ ରହିପାରିବ। ତ ବେଳେବେଳେ ଅନେକ ବ୍ୟକ୍ତି ବିଶେଷ କେମିତି ସଞ୍ଚୟ କରିବେ ବା ନିବେଶ କରିବେ ତାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱରେ ବହୁତ ଯୋଜନା କାର୍ଯ୍ୟକାରୀ କରେ। ତ ଏଇ ଯୋଜନା ବିଷୟରେ ଆମେ ଅଧିକ ଜାଣିବା। ତ ଏ ଯୋଜନା ଦଉଛି ଇଣ୍ଡିଆ ପୋଷ୍ଟ ଅଫିସ୍। ତେଣୁ ଆଜି ଆପଣ ଏଇଭଳି ଯୋଜନା ବିଷୟରେ ଜାଣିବାକୁ ପାଇବେ ଏଇ ଭିଡ଼ିଓରେ। ପୋଷ୍ଟ ଅଫିସରେ ଏକ ଉଲ୍ଲେଖନୀୟ ଯୋଜନା ହେଉଛି କି ମାସିକ ଆୟ ଯୋଜନା, ଯେଉଁଟାକି MIS, ଯାହା ଏକକାଳୀନ ନିବେଶ ପାଇଁ ଏକ ସ୍ଥିର ମାସିକ ସୁଧହାର ପ୍ରଦାନ କରେ। ମାନେ ଆପଣ କିଛି ପଇସା ଡିପୋଜିଟ୍ କଲେ, ତାହା ଦ୍ୱାରା ଆପଣଙ୍କୁ ପ୍ରତି ମାସ କିଛି ଫିକ୍ସ ପଇସା ଦିଆଯିବ। MIC ଯୋଜନାରେ ଆପଣଙ୍କୁ ବାରମ୍ବାର ନିବେଶ କରିବାକୁ ପଡ଼େ ନାହିଁ। ଥରେ ନିବେଶ କଲେ 7.4% ବାର୍ଷିକ ସୁଧହାର ପ୍ରଦାନ କରାଯାଏ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଏ। ତାପରେ ଆପଣ ଦେଖନ୍ତୁ, ଯଦି ଆପଣ କେବଳ ৳1000 ଦେଇ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ, ଗୋଟିଏ ଆକାଉଣ୍ଟରେ ସର୍ବାଧିକ ৳9 ଲକ୍ଷ ପର୍ଯ୍ୟନ୍ତ ଆପଣ ନିବେଶ କରିପାରିବେ। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ ৳15 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। 3 ଜଣ ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ଗୋଟେ ଆକାଉଣ୍ଟରେ ৳9 ଲକ୍ଷ ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ ৳5550 ସ୍ଥିର ସୁଧ ପାଇବେ। ମାନେ ৳9 ଲକ୍ଷ ଯଦି ଇନଭେଷ୍ଟମେଣ୍ଟ କରନ୍ତି, 5 ବର୍ଷ ପାଇଁ ପ୍ରତି ମାସ ৳6000 ଲେଖା ପାଇବେ। ହିସାବ କରିବା ଆପଣଙ୍କର କେତେ ଟଙ୍କା ଲାଭ ହେବ। ଏହି ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ମଧ୍ୟ ହୋଇପାରିବ। MIS ଯୋଜନାରେ 5 ବର୍ଷ ମଧ୍ୟରେ ଥରେ ମ୍ୟାଚ୍ୟୁର ମଧ୍ୟ ହୁଏ। ମ୍ୟାଚ୍ୟୁରିଟି ପରେ ଆପଣଙ୍କ ଆକାଉଣ୍ଟରେ ଜମା ଥିବା ସମ୍ପୂର୍ଣ୍ଣ ରାଶି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ସ୍ଥାନାନ୍ତରିତ ହୋଇପାରେ। ଏହାର ଅର୍ଥ, ଯଦି ଆପଣ ପ୍ରତି ମାସରେ କେବଳ ସୁଧ ପାଇବେନି, ବରଂ ଆପଣ ଯେଉଁ ନିବେଶ କରିଥିବେ ସେ ପଇସା ମଧ୍ୟ ଆପଣ ଫେରି ପାଇବେ। ତେଣୁ MIS ଯୋଜନାରେ ଏହା ଲାଭ ହୋଇଥାଏ। ତେଣୁ ଆପଣ ଯଦି ଖୋଲିବା ପାଇଁ ଚାହାନ୍ତି, ନିକଟସ୍ଥ ପୋଷ୍ଟ ଅଫିସରେ ଆପଣ କଣ୍ଟାକ୍ଟ କରିପାରିବେ, ଯୋଉଦ୍ୱାରା ଆପଣଙ୍କୁ ଲାଭ ସହିତ ଯେଉଁ ପଇସା ଆପଣ ଇନଭେଷ୍ଟମେଣ୍ଟ କରିଥିବେ ସେ ପଇସା ମଧ୍ୟ ଆପଣଙ୍କର ମ୍ୟାଚ୍ୟୁରିଟି ପରେ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।